नमस्कार। दीर्घ 12 वर्ष परे बृहस्पति एक साइकिल कंप्लीट करी एक नुआ यात्रा स्टार्ट करुछंती। मार्च 30 रे बृहस्पति पुनश्च पुणी यात्रा आरंभ करुछंती। निज गृह 12 वर्ष परे पहुँचे एबे एखनी 3 मास पई मकर को प्रवेश करिवे। मकर राशि को जाउछंती पुणी स्टार्ट हेची तांकर एक नुआ यात्रा। मकर घर होची कर्म घर। ए घरे अच्छन्ति तांको स्वागत करिया पाई कि तांकर दुई जण बहुत बड़ शिष्य जे कि शनि भगवान होचन्ति तांकर शनिदेव तांकर शिष्य। मंगल मध्य एक प्रकार शिष्य। शनि बहुत दिन गुरुंक सहित थिले मंगल मध्य थिले। से मानको गुरु होचन्ति से माने कि शिक्षा देचन्ति आ कि भली कर्म करिवे ए विषय रे खाली जानिबा पई कि जाई नांती जाई चंती। एबे नेचर इम्बालांस हेची एभली काही कि होउची आरो कोन प्रभाव होबो आरो को कंट्रोल करिया पई कारण भगवान कर जेते बळे नेचर रे किछि प्रॉब्लम हे जाए जे बुद्धि आसे ना समस्ते लढै करबा को जानती। आपण देवता असुर विषय रे पुराण रे बहुत स्टोरी जानि चंती। पुराण रे उल्लेख अछि मझरे देवता असुर को भितरे लढै हुए जेमती एबे चालीची। राहुंकर प्रभाव बहुत चालीची एबे कोरोना रो भाइरस समस्तक भितरे प्रभावित शिव तांडव कला भळी एबे चालीची। मंगलंकर मध्य एबे प्रोमिनेंट से हे जिवे मंगल जस्ट आसी चंती। शनि मध्य आसी जाई चंती बहुत दिन मार्च रु आसी जाई चंती। शनि मंगल परस्पर शत्रु ए होची नेचर रो किछि इम्बालांस हबो ए कथा बृहस्पति जानी चंती। देवगुरु बृहस्पति जेते बेले देवता माने लढ़ई किंबा कोनसी कथा रे जेते बेले जानी पारंतिनी कोन हबो सेते बेले बृहस्पति को ठारू किछि शिक्षा नियंती बृहस्पति को ठारू किछि ज्ञान नियंती। बोधे एथि पई कि बृहस्पति जाई चंती किछि ज्ञान दबा पई कि कारण रवि उच्च को आसी जिवे मंगल उच्चरे अच्छा शनि मध्य से गृह अच्छा प्लूटो भी अच्छा एणु ये हूँ कर्म रे सब एकदम बड़ विभ्राट आसी। कर्म क्षेत्र में लोक कम करने कोई पार ना कर्म करने को इच्छा कले सब स्टफ हो जाए। इनवर्स जमी शिव तांडव चली भि एवं सिचुएसन हो जा राहु हूँ जे कि असुर कह जाए राहुंर संख्या बढ़ी बढ़ी चली कोरोना भाईरस संख्या ये हूँ राहुंर जमी सोल्जर से भाई बढ़ी बढ़ी चली सब प्रबल खरा भी हूँ ता सहित इनवर्स बालान्स ठीक रहूनी बहुत खरा केते बेले वर्षा होची एबे नेचुरल कालामेट हब कोठी एक्सीडेंट हब कोठी काल वैशाखी बहिबो ए सब नेचर रो डिस्टर्ब होची। आ शनि मंगल करिवे कोन कोन करूचंती संको बैलेंस करिया पई कारण दि जण होचनी प्रबल शत्रु गोटिए गृह रे अछंती एका नक्षत्र रे अछंती उत्तर आषाढ़ नक्षत्र रे अछंती प्लूटो भी अछंती बृहस्पति जिवे तांक सहित रहिबे एबे कोन हबो किभलि बैलेंस करिवे कारण बृहस्पति होचंती दया क्षमा रो ग्रह किछि बैलेंस करंती दया करंती क्षमा करंती सद्बुद्धि सद्ज्ञान दियंती कोन देबे सद्बुद्धि सद्ज्ञान एबे सब होइकनी समस्तक भितरे ए विषय रे चालिबो सब समस्तक भितरे ए विषय रे चालिछि आलोचना व्यस्त होउचंती डर आसुची भय आसुची एबे कोन हबो सब आम लाइफ रे सब उथल पुथल हो जाइछि चेंज हेइछि कर्म क्षेत्र रे समस्त केवल कोनसे गोटिए कंट्री नो इनवर्सर सब कंट्री रे एबे कर्म को अफेक्ट करची कारण कर्म घरे ही शनि अछंती मंगल अछंती प्लूटो अछंती एबे बृहस्पति आसी जिवे बृहस्पति भी रहिबे 3 जण प्रोमिनेंट ग्रह ता सहित प्लूटो अछंती प्लूटो बहुत बड़ चेंज कर देबे आ करि देले मध्य एबे समस्ते काम क्षेत्र को जाई पारु नाती कर्मर बंद सब कथा रे एबे पाबंदी लागिची एबे सब ट्राप हे जंती समस्ते आर परिणाम कौन हम जिते बड़े चेंज तो हम निश्चय रवि जिते उच्च को जीवे राजा जिते उच्च को स्थान को जीवे मेष को सेते बड़े एक बड़ किसी चेंज हम राहुंर शत्रुग्रह रवि रवि उच्च को गले राहुंर कोप कमी से कि
बृहस्पति आसी बृहस्पति फ्रेंड हेले शनि बृहस्पति मंगल मध्य हेले प्लूटो मध्य हेले ए समस्त भितर एक जमती बैठक हम मंत्रणा हम कि कन्सिक्वेन्स बाहर कौन सी कथार एक फाइनाल हम जमी चली देवता असुर भितर लड़े चली लड़े रु देवता मैंने त्राहि त्राही डाकुं जोटा कि आ भितर कि बाहर जे कि नारायण एवे साहाज्य करिवे नारायण जेतेबेले आसिबे उच्चकु आसिबे मेषकु आसिबे सेतेबेले किछि ना किछि बाट भारिबा समस्तक भितरे किछि नुवा एनर्जी आसिबो बृहस्पति एवे प्रभाव पकेबे बृहस्पति बहुत रोग भल करन्ती रोगर मध्य ग्रह विभिन्न रोगकु भल करिवे बृहस्पति प्राणशक्ति रवि प्राणशक्ति दियन्ती बृहस्पति एथेरे लाइफ एनर्जी दियन्ती जीव तांक ना हेछि बृहस्पति समस्तक भितरे बंचिबार आउरी शक्ति मध्य देबे एबे किछि बैलेंस करिवे जोटा कि मु आपन मानकु ए बिषयरे किछि बर्तमान शनिदेव स्वगृहर मंगल 23 मार्च रु मकर को आसी जाइंट गुरु मध्य 30 मार्च रे आसीजि देखा शिष्य कि शिक्षा लाभ करते ठीक आप्लाय कर मंगल बहुत दिन गुरु घर रही थे गुरु सधिले बहुत शिक्षा लाभ कर बहुत दिव्य ज्ञान पाई एवं एक्जल्टेड को जीवे जस्ट गुरु घर ठार गुरु हूँ गुरु परे परे मकर रे से एक्जल्टेड हूँ एणु जस्ट सब ज्ञान को सदव्यवहार करेंगे बहुत हाई लेवल करेंगे एवं कर्म घर को आनि घर को शनि देव सहित रे प्लूटो मध्य तो ये अच्छा कौन हम एक बहुत किसी बड़ भयंकर हौ कि बड़ हौ किसी ना कि इनवर्स हम यही समय धर्म आउ ल को फॉलो करिवे दीटा को नचेत बड़ दंड मिल शनि ल रे ल को निर्देश करती गुरु धर्म को करती मंगल कार्य करती सब सब कार्य को एग्जीक्यूट करिवे राग आसीबो एबे कंट्रोल करिया को पड़िबो रवि मध्य उच्च को जेतले आसी जिवे 13 तारीख पर वार्क वार हो पारे युद्ध हो पारे लोकों भितर हो पारे कंट्री भितर हो पारे समस्त भितर एक प्राण शक्ति संचार हम बहुत पावर हो जाए समस्त भितर समस्ते एक पॉजिटिव भी फील करेंगे निज भितर को जो सब नेगेटिव थिला बहुत दिन थिला ताकू काटिके उड़े देबे सब कम फास्ट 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 हम एक बड़ टाइम रु दंड जो मिलू दंड मिल ना क्या दंड मिल ऑलरेडी एवं बहुत दंड मिलगला जोटा कि मंगल आसवा पूर्व मंगल हूँ लीगल जिनस आसला पूर्वर कि प्रभाव दे था जोटा कि मिलगला शनिदेव तो दंड देवाई रेडी अच्छा कारण निज घर अच्छा से केवे भी छाड़े ना पॉलिटिकल चेंज हम बड़ बड़ कम होफिस्र रूल रेगुलेसन र चेंज हम आउ किसी भांग समस्त भितर एक एनर्जी एक नुआ एनर्जी हम नुआ काम हम पुराणा बीमारी सब जे कि दूर हम पुराणा दुख बहुत दिन रु लंग टर्म रु कौन लीगल डिस्प्यूट्रे थे ये प्रोब्लेम सर्ट आउट हम एवं सब दंड भी मिल कारण जज आकिल बोथ हर जे कि डिस्कसन करता कर मंगल एग्जीक्यूट करने कि ये कम किभरी भलरे मंगल मध्य बसी तीन ग्रह एवे अच्छा लीगल घरे आउ केवल लीगल रिलेटेड लॉजिकली सब चलोनी बृहस्पति जे स्पिरिचुअलिटी ह्यूमैनिटी रो ग्रह हूँ बृहस्पति ह्यूमैनिटी को भी देखिए ये तीन टा एक तो सुंदर कम्बिनेशन मिक्सचर आटा हूँ कर्म घर सब कर्मर रिवार्ड आउ कर्मर पनिश ये सब मिल पुराणा रोग बृहस्पति हूँ डॉक्टर जितक पुराणा रोग अच्छी मिल रोगी मान को भल चिकित्सा मिल पुराणा रोग भी दूर हम सब कथार लोक मैंने खाली लॉजिक खोजे सहजरे विश्वास करेनि कारण ए हूँ मकर घर हूँ प्राक्टिकाल अर्थ साइनी एटी शनिदेव बेले बेले शनिदेव जेहेतु घर निज नियम लॉजिक शनि सब देखिए लोक मैंने नेचर आसो गुरु हूँ धर्म धर्मर कि लॉजिक न थाए
ଗୁରୁ ସେଥିପାଇଁ କି କର୍କଟରେ ଉଚ୍ଚ ଫଳ ଦେଇଥାନ୍ତି। କର୍କଟ ରାଶି ହେଉଛି ଚନ୍ଦ୍ରମାଙ୍କର ରାଶି। ଚନ୍ଦ୍ର ମନ ଉପରେ ଇମୋସନ ଉପରେ ଥାଏ, ଇମୋସନାଲରେ କି କୌଣସି ଲଜିକ୍ ନଥାଏ, ସେଇଭଳି ସେଥିପାଇଁ କି ମୋ କର୍କଟରେ ଗୁରୁ ଉଚ୍ଚ ଥାନ୍ତି। ଧର୍ମର ବହୁତ କଥାରେ କୋଶ୍ଚିନ୍ ସବୁ ମନକୁ ଆସିବ, ଲୋକ ସବୁ କଥାରେ ଲଜିକ୍ ଦେଖିବେ, ଯାହାଦ୍ୱାରା କି କିଛି କାର୍ଯ୍ୟ ଡେରି ହେଇଯିବ। ଲୋକ ପ୍ରାକ୍ଟିକାଲକୁ ଆକ୍ସେପ୍ଟକୁ କଲେ, ପ୍ରାକ୍ଟିକାଲ ଖାଲି ନେଇଗଲେ, ଲଜିକ୍ ଦେଖିଲେ କାମ ଠିକ ହୁଏ ନା। ଆମକୁ ମଧ୍ୟ ହ୍ୟୁମାନିଟି ଦେଖିବାକୁ ଅଛି, ମୋରାଲ ସାଇଡ଼ ଦେଖିବାକୁ ଅଛି, ସ୍ପିରିଚୁଆଲ ସାଇଡ଼ରେ ଦେଖିବାକୁ ଅଛି, ତାହେଲେ କାର୍ଯ୍ୟ ପରିପୂର୍ଣ୍ଣ ହୁଏ। ଏଥିପାଇଁ କି ଗୁରୁଙ୍କର କଥା ଶୁଣିବା ଏହି ସମୟରେ ବହୁତ ଭଲ। ଆଉ ଗୋଟେ କଥା ହେଉଛି, ଗୁରୁ ମକରରେ ନିଜ ଫଳ ଦିଅନ୍ତି, କିନ୍ତୁ ଏବେ ଏଠି ନିଜ ଫଳ ଦେବେ ନାହିଁ। ଏଇଥିପାଇଁ କି ଯଦି ସେଇ ଘରରେ ସେଇ ଗ୍ରହର ଘରର ଅଧିପତି ଥାନ୍ତି, ଯଦି ଏକା ନକ୍ଷତ୍ରରେ ଥାନ୍ତି, ତାହେଲେ ନିଜ ଭଙ୍ଗ ହେଇଥାଏ। ଏଣୁ ଏଠି ଗୁରୁ ସେଇ ଗୃହକୁ ଆସିଛନ୍ତି, ଉଭୟ ମଧ୍ୟ ମଙ୍ଗଳ ମଧ୍ୟ ଉତ୍ତରାଷାଢ଼ ନକ୍ଷତ୍ରରେ ଗୁରୁ ଅଛନ୍ତି, ଶନି ବି ଅଛନ୍ତି, ଏଣୁ ଏଠି ନିଜ ଭଙ୍ଗ ହେଉଛି। ଏହାର ମାନେ ହେଉଛି ଆପଣ ଡକ୍ଟର ଯାହା କହୁଛନ୍ତି ରୋଗୀ ପାଇଁ କି ରୋଗୀ ଶୁଣିବା ଉଚିତ, କିଛି ଲଜିକ୍ ଦେଖନା, ସବୁ ଡେରି ହେବ, ସବୁ ଡିଷ୍ଟର୍ବ ହେଇଯିବ। ଯଦି ଆପଣ କୌଣସି ଡକ୍ଟର କଥା ପୁରା ମାନିବେ, ଗୁରୁଙ୍କ କଥା ପୁରା ମାନିବେ, ତାହେଲେ ଆପଣଙ୍କୁ ସବୁ ଡିଲେରୁ ବଞ୍ଚିଯିବେ, ବହୁତ କାମ ହେବ, ଷ୍ଟ୍ରଗଲ୍ ମଧ୍ୟ କମ୍ କରିବେ। କିନ୍ତୁ ଆପଣ ଯେତେବେଳେ ଏବେ ସବୁ ନ ମାନିବାକୁ ଇଚ୍ଛା ହେବ, ଯାହାଫଳରେ କି ବହୁତ ଷ୍ଟ୍ରଗଲ୍ କରିବେ, ଲାଷ୍ଟକୁ ରିଅଲାଇଜ୍ କରିବେ ଯେ ନାଇଁ ମୋତେ ମାନିବାକୁ ଅଛି, ନିର୍ଦ୍ଦେଶ ମାନିଲେ ମୋର ଲାଭ ହେବ। ଏଇ ଶିକ୍ଷା ଦେବା ପାଇଁ କି ଆସିଛନ୍ତି, କାରଣ ଶନି ମଙ୍ଗଳ ଉଭୟଙ୍କୁ ଗୁରୁ ଭଲ ପାଆନ୍ତି, ବହୁତ କିଛି ଶିକ୍ଷା ଦେଇଥିଲେ, ଆଉ ସେଇଟାକୁ ଠିକ ହେଉଛି କି ନାହିଁ ଦେଖିବେ, ପୁଣି ମାଇଣ୍ଡକୁ କିଛି ଚେଞ୍ଜ କରିବେ, ତାପରେ ୱାପସ ପଳେଇଯିବେ ମାର୍ଚ୍ଚ ଜୁନ 30କୁ ନିଜ ଗୃହକୁ। ବୃହସ୍ପତି ଯେତେବେଳେ ନିଜ ଗୃହରେ ରେଷ୍ଟ ନେଉଥିଲେ, ସେତେବେଳେ ଜାଣିଲେ ଯେ ଏବେ ନେଚରରେ ଇମ୍ବାଲାନ୍ସ ହେଇଛି, ଶନି ମଙ୍ଗଳ ଉଭୟ ପରସ୍ପର ଶତ୍ରୁ ଅଛନ୍ତି, କର୍ମରେ ଇମ୍ବାଲାନ୍ସ ହେଇଛି, ନେଚରରେ ଇମ୍ବାଲାନ୍ସ ହେଇଛି, କରୋନା ଭାଇରସକୁ ନେଇକି ଲୋକମାନେ କାମ ବି ବନ୍ଦ ହେଇଯାଇଛି, ଯାତାୟାତ ସାରା ୟୁନିଭର୍ସରେ ଯେମିତି ତାଣ୍ଡବ ଚାଲିଛି, ରାହୁଙ୍କର ଅସୁରଙ୍କର ଦୁଷ୍ଟ ଲୋକଙ୍କର ପ୍ରଭାବ ଆସିଯାଇଛି, ଲୋକମାନେ କେହି କାହାକୁ ଆଉ ବିଶ୍ୱାସ କରୁନାହାନ୍ତି, ଲୋକଙ୍କୁ ସମସ୍ତଙ୍କ ବିଷୟରେ ଭିତରେ ସନ୍ଦେହ ଆସିଛି, ବହୁତ ଇମ୍ବାଲାନ୍ସ ସବୁ କ୍ଷେତ୍ରରେ ହେଇଯାଇଛି ଗୁରୁ। ସେଥିପାଇଁ କି ବ୍ୟସ୍ତ ହେଇଯିବେ, ଗୁରୁ ଦିବ୍ୟ ଜ୍ଞାନ ଦେବେ ଅସୁରମାନଙ୍କର କବଳରୁ ରକ୍ଷା କରିବା ପାଇଁ କି, ଯେତେବେଳେ ରବି ଉଚ୍ଚକୁ ଆସିଯିବେ ଏହାର ସବୁ ବାଲାନ୍ସ ହେବ। ସେଥିପାଇଁ କି ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ କି ଏବେ ଆପଣ ସତ୍ ବୁଦ୍ଧି ସତ୍ ଜ୍ଞାନ ଶିକ୍ଷା ମିଳିବ, ବାଲାନ୍ସ ହେବ ଲାଇଫ, ଏଥିପାଇଁ କି କର୍ମକୁ ବାଲାନ୍ସ କରିବା ପାଇଁ କି ଆପଣ ଗୁରୁଙ୍କର ବୃହସ୍ପତିଙ୍କର ସାହାଯ୍ୟ ନିଅନ୍ତୁ, ଯେଉଁମାନେ ଠିକ ଦିଗଦର୍ଶନ ଦିଅନ୍ତି, ଯେଉଁମାନେ ସାକୁ ଗୁରୁତ୍ୱ ଦିଅନ୍ତୁ, ବୃହସ୍ପତିଙ୍କର ରିମେଡ଼ି କରନ୍ତୁ। ମକର ଘର ହେଉଛି କର୍ମ ଘର, ଏ ଘରର ସବୁ କଥା ଲଜିକ୍ରେ ପ୍ରାକ୍ଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, କିନ୍ତୁ ଧର୍ମର କୌଣସି ଲଜିକ୍ ନାହିଁ, ଯେହେତୁ ଲୋକମାନେ ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ, ସବୁବେଳେ ସବୁ କଥା ଡେରି ହେବ। ଏଣୁ ରିଅଲାଇଜ୍ କରନ୍ତୁ ଆପଣ ସଦ୍ବୁଦ୍ଧି ସତ୍ ଜ୍ଞାନ ଯେଉଁଟାକି ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା କି ଏକ ସତ୍ ଜ୍ଞାନ ମଣିଷକୁ ପ୍ରାପ୍ତି ହେଲେ ମନୁଷ୍ୟ ତାର ଯେଉଁଟାକି ନିଜକୁ ବହୁ ଦିନ ହେଲାରୁ ଯେଉଁଟା ସେ ଭାବୁଥିଲା ବହୁତ ଦିନ ହେଲାଣି ଜାଣିପାରୁନଥିଲା, ଏଇଟା କରିବି କି କରିବିନି ପେଣ୍ଡିଂ ହେଇକି ଥିଲା, ଏଇ ବିଷୟରେ ତାର ସତ୍ ଜ୍ଞାନ ପ୍ରାପ୍ତି ହେବ ଏହି ସମୟରେ, ଯେତେବେଳେ ଗୁରୁ ଆସିଯିବେ ମକରକୁ ଆସିକି ଆସିଯିବେ, ସେତେବେଳେ ଏକ ବାଲାନ୍ସ ଲାଇଫ୍ ଶିଖିବେ, ଏକ୍ସପିରିଏନ୍ସରୁ ଜାଣିବେ, ଯେମିତି ନେଚରକୁ ସବୁବେଳେ ଦେଇ ଦେଇକି ନେଚର ସବୁବେଳେ ଦେଇ ଦେଇକି ଚାଲିଛି, ଆମେ ନେଇ ନେଇକି ଚାଲିଛୁ ପ୍ରତି ଜିନିଷ, କିନ୍ତୁ ଯେତେବେଳେ ଏତେ ଅସୁବିଧା ହେଲା ସେତେବେଳେ ଜାଣିଲେ ଯେ ନାଇଁ ନେଚରକୁ ଆମକୁ ଦେବାକୁ ଅଛି, କିଛି ବାଲାନ୍ସ ଶିଖିବାକୁ ଅଛି, ଏଇ କଥା ବୃହସ୍ପତି ମଧ୍ୟ ଶିକ୍ଷା ଦେବେ, କାରଣ ବୃହସ୍ପତି ହେଉଛନ୍ତି ଦୟା ଧର୍ମର ଗ୍ରହ। ଶନିଦେବ ମ୍ୟାଟେରିଆଲ ଗ୍ରହ ହେଉଛନ୍ତି, ମ୍ୟାଟେରିଆଲ ଜିନିଷ ଦେଇଥାନ୍ତି, ସ୍ପେଶାଲି ମକର ରାଶିରେ ଦେଇଥାନ୍ତି। ଶନି ମଧ୍ୟ ମେଡ଼ିଟେସନ ତପସ୍ୟା ଆନାଲିସିସ୍ କରନ୍ତି, ହେଲେ ବି ପ୍ରାକ୍ଟିକାଲ ରେଜଲ୍ଟ ପ୍ରାକ୍ଟିକାଲି ପରିଶ୍ରମ କରିବା ଆଉ କାମ କରିବା କର୍ମଯୋଗ ଦିଅନ୍ତି, ମୁଣ୍ଡକୁ ସେତେବେଳେ କିଛି ଆସେ ନା, ମ୍ୟାଟେରିଆଲ ଲଜିକ୍ ଅଛି, ମୋତେ ଏତିକି ପରିଶ୍ରମ କରିବି ଏତିକି ପ୍ରାପ୍ୟ ଅଛି ଏତିକି ପାଇବି, ଦ୍ୟାଟ୍ ସେଟ୍, ଆଉ କିଛି ମୋତେ ଦରକାର ନାହିଁ। କିନ୍ତୁ ସ୍ପିରିଚୁଆଲିଟିର କୌଣସି ଲଜିକ୍ ନାହିଁ, ଏ ଏକ ଫିଲିଂ, ଏକ ପିସ୍ଫୁଲ୍ ଲାଇଫ୍, ଏକ ଶାନ୍ତି, ଏକ ଜ୍ଞାନ, ଦିବ୍ୟ ଅନୁଭବ, ଏସବୁ ଆସିଥାଏ, ଏଥିରେ କ୍ଲାସ୍ ହେବ।
ଶନି ବୃହସ୍ପତି ମଙ୍ଗଳଙ୍କୁ ନେଇକି ଏହି ସମୟରେ କିଛି କ୍ଲାସ୍ ତ ହେବ ନିଶ୍ଚୟ। କିଛି ଲାଷ୍ଟ ପଏଣ୍ଟକୁ ଯିବାକୁ ଅଛି। ଲୋକମାନେ ଭାବିବେ ମୋରାଲ ଥିଙ୍କ କରେକ୍ଟ ନା ପ୍ରାକ୍ଟିକାଲ ଥିଙ୍କସ୍ କରେକ୍ଟ, ଏହାକୁ ଜାଣିବା ପାଇଁକି ଏକ ନେଚର ଶିକ୍ଷା ଦେବ। ଏବେ ଯେଉଁଟାକି ଶିକ୍ଷା ଲୋକମାନେ ନେଉଛନ୍ତି, ନେଚରର ଅପବ୍ୟବହାର କଲେ କିଭଳି ଅବସ୍ଥା ହୁଏ, ପରସ୍ପର ଭିତରେ ସମସ୍ତଙ୍କ ଭିତରେ ରିଲେସନରେ ସନ୍ଦେହ ଆସିବ, ରିଲେସନ କ'ଣ ଜାଣିବେ, ନେଚରରୁ କ'ଣ ଜାଣିବେ, ସେଲ୍ଫିସନେସ୍ରୁ କିଭଳି ଲାଇଫରେ ହୁଏ, ଏସବୁ କଥା ଜାଣିବେ। ଲୋକମାନେ ନେଚରକୁ ଦେଇ ଦେଇକି ଯାଉଛନ୍ତି, ନେଚର ଦାନ କରି କରି ଚାଲିଛି, ନେଚର ଠାରୁ ନେଇ ନେଇକି ଯାଉଛନ୍ତି, ଯାହାଦ୍ୱାରା ଏକ ଇମ୍ବାଲାନ୍ସ ହେବ, ଯେମିତି ଚାଲିଛି ଏବେ କରୋନା ଭାଇରସରୁ। ଆଉ ଏଣୁ ଭଗବାନଙ୍କର ସୃଷ୍ଟି, ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ପଶୁ ପକ୍ଷୀ ଜୀବ ଜଗତ ମନୁଷ୍ୟ ସମସ୍ତେ ରହିବେ, ସମସ୍ତଙ୍କର ରାଇଟ୍ସ ଅଛି। ମନୁଷ୍ୟ ଯଦି ସବୁ କହିବ ଯେ ମୋତେ ସବୁ ଏନ୍ଜୟ କରିବାକୁ ଅଛି, ନେଚର ଠାରୁ ନିଜର ସ୍ୱାର୍ଥ ପାଇଁକି ସବୁ ନେଇ ଚାଲିବ, ନେଚର ଭୟଙ୍କର ହେବ, ଏତେ ଭୟଙ୍କର ଯେ ସବୁ ବୁଦ୍ଧି ଚାଲିଯିବ। କୌଣସି କିଛି ଯେତେ ପାୱାର ହଉ, ଯେତେ କିଛି ଯାହା ବି ହଉ, କୌଣସି ପାୱାର କାମ ଦେବନି। ନେଚର ସବୁଠୁ ପାୱାରଫୁଲ, ନେଚର ହେଉଛି ଇନଭର୍ସ ଭଗବାନଙ୍କ ସୃଷ୍ଟି, ଭଗବାନ ହିଁ ତାଙ୍କ ସୃଷ୍ଟିକୁ ବାଲାନ୍ସ କରିବେ। ମନୁଷ୍ୟ ଏତେ ବି ପାୱାରଫୁଲ ନୁହଁ, ନେଚରକୁ ଚ୍ୟାଲେଞ୍ଜ କରିପାରିବ। ଏଣୁ ଏ ନେଚରର ଭୟଙ୍କର ପରିସ୍ଥିତିକୁ ସଜାଡ଼ିବା ପାଇଁକି ଗୁରୁଙ୍କର ଦୟା, ଗିଭିଂ ନେଚରକୁ ଲୋକମାନେ ବୁଝିବାକୁ ପଡ଼ିବ। ଏହି ସମୟରେ ଲୋକମାନେ ନୂଆ ନୂଆ କାର୍ଯ୍ୟ ଷ୍ଟାର୍ଟ କରିବେ, ନୂଆ କର୍ମ କରିବେ, ଦୟା କ୍ଷମା କରିବେ, ନେଚରକୁ ରକ୍ଷା କରିବା ପାଇଁକି ଶିକ୍ଷା ଲାଭ କରିବେ। ଭେଜିଟେରିଆନ୍ ଏହି ସମୟରେ ହେଇଯାଆନ୍ତୁ। ଗୁରୁ ହାପିନେସ୍ ଦିଅନ୍ତି, ଶନି ରେଷ୍ଟ୍ରିକ୍ସନ୍ କରିଥାନ୍ତି। ଏବେ ପଇସା ଇନକମରେ ମଧ୍ୟ ପ୍ରୋବ୍ଲେମ୍ ହେବ, ହଜବେଣ୍ଡ ମାନେ ଦୂରେଇ ରହିବେ, କାହିଁକିନା ବୃହସ୍ପତି ବକ୍ର ବି ହେଇଯାଉଛନ୍ତି, ଶନି ବି ବକ୍ର ହେଉଛନ୍ତି, ସବୁ କଥାର ଡିଲେ ବି ହେବ। ସେଥିପାଇଁ କି ଆପଣମାନେ ଚେଷ୍ଟା କରନ୍ତୁ ଲାଇଫର ରିଅଲିଟି ଜିନିଷକୁ ଜାଣିବା ପାଇଁ କି ଲାଇଫ ଇଜ୍ ମିକ୍ସଚର୍ ଅଫ୍ ସୋ ମେନି ଫିଲିଙ୍ଗସ୍। କେବଳ ଆମେ ମେଟେରିଆଲ୍ ୱାର୍ଲ୍ଡରେ ବଞ୍ଚିବା ନୁହଁ, ମେଟେରିଆଲ୍ ୱାର୍ଲ୍ଡର ପାଇଲା ପରେ ଏଭବକୁ ଯାଉ, ଯେଉଁଟାକି ଲାଷ୍ଟ ଲାଇଫରେ ଆମେ କରୁଥାଉ। ତେଣୁ ଲାଷ୍ଟ ଜିନିଷଟାକୁ ଯିଏ ଆରମ୍ଭରୁ ପଏଣ୍ଟ କରିକି ଚାଲି ଚାଲିକି ଯିବ, ଲାଇଫର ବାଲାନ୍ସ ଶିଖିବ। ବୃହସ୍ପତି ଶନି ମଙ୍ଗଳ ଏଇ ଯୋଗ ଏକ ବାଲାନ୍ସ ଲାଇଫ ଦେବ। ମନୁଷ୍ୟ ଏଇ ସମୟରେ ବହୁତ କିଛି ଶିକ୍ଷା ଲାଭ କରିବେ। ମଙ୍ଗଳ ଶନି ବୃହସ୍ପତି ଏ ତିନି ଗ୍ରହ ହେଉଛନ୍ତି ବହୁତ ପ୍ରୋମିନେଣ୍ଟ ଗ୍ରହ। ଏ ଗ୍ରହ ପ୍ରତି ରାଶି ପାଇଁକି କି କି ଇଫେକ୍ଟ ପକାଇବେ? ମେଷ ରାଶି ଆପଣଙ୍କ ପାଇଁ କ୍ୟାରିୟର ବହୁତ ଭଲ ରହିବ, କିଛି ହାଇ ଏନର୍ଜି ଲେବୁଲର ଆପଣ କାମ କରିବେ। ଶନି ମଙ୍ଗଳ ଶନି ବୃହସ୍ପତି ଏଥିରେ ବକ୍ର ହେଇଯିବେ, ଯେଉଁ କାମ ଯେମିତି କରୁଥିଲେ ଇଣ୍ଟରେଷ୍ଟ କମିଯିବ। ଆପଣ ମହିଳାମାନେ ଘର ଦ୍ୱାର ସଜାଡ଼ିବା କାମ କରିବା, ବା ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣ କ୍ୟାରିୟରକୁ ନେଇକି ବହୁତ ବିଜି ରହିବେ, ଆଉ ଏଇ ଦିଗରେ ଫୋକସ୍ କରିବେ, ବହୁତ ଏଇ ସମୟରେ ବିଜି ରହିବେ। ଆପଣ କ୍ଷୀର ହଳଦୀ ପିଅନ୍ତୁ, ଆଉ ଯେମିତି ପରିଶ୍ରମ କରିବେ ସେମିତି ଫଳ ପାଇବେ, ଏଣୁ ପରିଶ୍ରମ ଡିପେଣ୍ଡ କରେ ଆପଣଙ୍କ ଉପରେ। ବୃଷ ରାଶି ଆପଣଙ୍କର ଭାଗ୍ୟର ଉଦୟ ହେବ, ବହୁତ ଆପଣ ଯାତ୍ରା ବି କରିପାରନ୍ତି, ଦୂରଯାତ୍ରା କରିବେ, ସିନିୟର ପର୍ସନଙ୍କ ସହିତ ଅତି କ୍ଲୋଜ୍ ରହିବେ, କିଛି ଡିସ୍ପ୍ୟୁଟ୍ ହେବ, ଆଉ ତା ସହିତ ଆପଣଙ୍କର ମଧ୍ୟ ଭଲ ହେଇଯିବ, ଆଉ ବହୁତ ସୁନ୍ଦର ଆପଣଙ୍କ ପାଇଁକି ରେଜଲ୍ଟ ମିଳିବ। ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ମିଥୁନ ରାଶି ବି କେୟାରଫୁଲ୍, ଆପଣ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କିଛି ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ବହୁତ ଅଛି। ଆପଣଙ୍କର ମନି ମ୍ୟାଟରକୁ ନେଇକି, ଜଏଣ୍ଟ ପ୍ରପର୍ଟିକୁ ନେଇକି ଆପଣ କିଛି ଏତେ ଲିଗାଲ ଡିସ୍ପ୍ୟୁଟ୍କୁ ନେଇକି ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। କର୍କଟ ରାଶି ବିଜନେସ୍ରେ ସକ୍ସେସ୍ ହେବେ, ଆପଣଙ୍କର କୌଣସି ନିଜ ଲୋକଙ୍କ ସହିତ ବହୁତ ଭଲ ଟାଇମ୍ କଟିବ, ମ୍ୟାରେଜ୍ ରିଲେଟେଡ଼୍ ପ୍ରସ୍ତାବ କିଛି ଆସିବ, ଏ ଦିଗରୁ ଲାଭ ମଧ୍ୟ ମିଳିବ। କିଛି ପେପର ଡକ୍ୟୁମେଣ୍ଟ କାମକୁ ଯଦି ଟ୍ରାଏ କରିବେ ସହଜରେ ହେଇଯିବ। ଆପଣ ହନୁମାନ ଭଗବାନଙ୍କୁ ଅଶ୍ୱସ୍ତ ପତ୍ରରେ ସିନ୍ଦୁର ଲଗାଇ ପାଦରେ ଅର୍ପଣ କରନ୍ତୁ। ସିଂହ ରାଶି କିଛି ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି, ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କର ହେବ, ବହୁତ କେୟାରଫୁଲ୍ ରୁହନ୍ତୁ, ଯୋଗା ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କର
କ୍ୟାରିୟର ଫିଲ୍ଡରେ କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି, ଲାଇଫ୍ ପାର୍ଟନରଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ, ଲିଗାଲ୍ ଡିସ୍ପ୍ୟୁଟ୍ ଯଦି ଥିଲା କିଛି ଏଇ ଦିଗରେ ଆପଣଙ୍କ ପାଇଁ କି କିଛି ଇସ୍ୟୁ ଆସିବ, ଏଣୁ କେୟାରଫୁଲ୍ ରୁହନ୍ତୁ। କୌଣସି କଳି ଝଗଡ଼ା କି ଶତ୍ରୁ ଆସିବେ ଆପଣଙ୍କର, ଆପଣ ବହୁତ କେୟାରଫୁଲ୍ ରହିବେ, ଏଥିପାଇଁ କି ଆପଣ ରେଗୁଲାର ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି ଆପଣଙ୍କ ପାଇଁ ବିୟୁଟିଫୁଲ୍ ଅଛି, ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଭଲ କରିବେ, ଆପଣ ଯେମିତି ପାଠ ପଢ଼ିବେ ସେମିତି ରେଜଲ୍ଟ ମିଳିବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ, ଫ୍ରେଣ୍ଡଙ୍କ ସହିତ ବହୁତ କ୍ଲୋଜ୍ ହେବେ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ମିଳିବ, ସନ୍ତାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ରିସର୍ଚ୍ଚ କରିବା ପାଇଁ କି ଆପଣ ଟ୍ରାଏ ମଧ୍ୟ କରିବେ, ଆଉ ରିସର୍ଚ୍ଚ ଦିଗରୁ ଲାଭ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ ବାଳ ଗଣେଶଙ୍କୁ ପୂଜା କରନ୍ତୁ। ତୁଳାରାଶି ଆପଣଙ୍କର ଗାଡ଼ି ଭୂମି ଏସବୁକୁ ନେଇକି ଆପଣ କିଛି ଚିନ୍ତା କରିବେ, ଏନଭାରମେଣ୍ଟର ଚେଞ୍ଜ ହେଇପାରେ, ଆପଣଙ୍କ ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ, କିଛି ଘର ପାଇଁ କି ବହୁତ ସାମାନ କିଣାକିଣି କରିବେ, କୌଣସି କାମ ସ୍ଲୋ ପ୍ରୋସେସ୍ ହେଇଯିବ, ଲୋ ଏନର୍ଜି ଫିଲ୍ କରିବେ, ଯେମିତି ଘରେ ଲକ୍ ହେଇଯାଇଛନ୍ତି ସେଭଳି କିଛି ଫିଲ୍ କରିବେ। ଲାଇଫ୍ ପାର୍ଟନରଙ୍କୁ ନେଇକି ଆପଣ କିଛି ଟେନସନରେ ରହିବେ, ତାଙ୍କର କିନ୍ତୁ କିଛି କ୍ୟାରିୟର ରିଲେଟେଡ଼ ଉନ୍ନତି ହେବ। ଆପଣ ଗାଈଙ୍କୁ ଗୋସେବା କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କି ବହୁତ ଭଲ ଅଛି, ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ, ନୂଆ ଏନର୍ଜି ନୂଆ ଉତ୍ସାହ ଇନ୍ସପାଇରେସନ୍ ଆପଣଙ୍କୁ ମିଳିଯିବ। ଆପଣ କିଛି ଜାଗାକୁ ଯାତ୍ରା କରିପାରନ୍ତି, ଟ୍ରାଭେଲ୍ କରିବେ, ଫାଇନାନ୍ସିଆଲ ବ୍ୟାଙ୍କ ଏସବୁ ଦିଗରେ କିଛି ଆପଣଙ୍କୁ ନୂଆ କିଛି ମିଳିବ, ଖୁସି ରହିବେ, ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମିଳିବ, ଆଉ ବହୁତ ଭଲ ମେସେଜ୍ ମିଳିବ, କିଛି ପସନ୍ଦର ଦ୍ରବ୍ୟ ବହୁତ ବଡ଼ ଆକାରରେ କିଣାକିଣି କରିବେ, ଟ୍ରାଭେଲ୍ କରିବେ ମଧ୍ୟ। ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଧନୁରାଶି ପାରିବାରିକ ଲାଇଫ୍ର କିଛି ଚେଞ୍ଜ ହେବ, କିଛି ଫାଇନାନ୍ସିଆଲ ଚେଞ୍ଜ ହେବ, ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ପରିବାରର ଲୋକଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ କି ଟ୍ରାଏ କରନ୍ତୁ। ଆପଣଙ୍କର ସନ୍ତାନ ମଧ୍ୟ ଘରକୁ ଆସିବେ, ସନ୍ତାନକୁ ନେଇକି ଚିନ୍ତିତ ରହିବେ, କିଛି ଗୁଡ୍ ନ୍ୟୁଜ୍ ଅବଶ୍ୟ ପାଇବେ ସନ୍ତାନଙ୍କ ସମ୍ବନ୍ଧିତ, ତା ସହିତ ଆପଣଙ୍କର କୌଣସି କାମ ସ୍ଲୋ ପ୍ରୋସେସ୍ ହେଇଯିବ, ଆପଣଙ୍କୁ ପରିବାରର କିଛି ଚେଞ୍ଜ କରିବା ପାଇଁ କି ଏହି ସମୟରେ ବଡ଼ ଷ୍ଟେପ୍ ନେବେ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି ଆପଣଙ୍କ ଗୃହ ହିଁ ହେଇଛି, ଆପଣଙ୍କ ମାଇଣ୍ଡକୁ ବହୁତ କଥା ସବୁ ଆସିବ, ଆପଣ ବିଭିନ୍ନ ଦିଗରୁ ଏନର୍ଜି ମିଳିବ, ଘରେ ବସି କିଛି କାମ କରିବାକୁ ଟ୍ରାଏ କରିବେ, ମ୍ୟାରେଜ୍ ଲାଇଫ୍ରେ ଏକ ଚେଞ୍ଜ ଆସିବ, ପାର୍ଟନର ବିଜନେସ୍ କରିବେ, ବିଜନେସ୍ରେ ଲାଭ ମିଳିବ, ବିଭିନ୍ନ କାର୍ଯ୍ୟକୁ କରିବେ, ଘରେ କିଛି ଶୁଭ କାର୍ଯ୍ୟ ହେବ, ଘରର କୌଣସି ସଦସ୍ୟଙ୍କୁ ନେଇକି ଆପଣ ଆଇଦର ବହୁତ ଖୁସି ହେବେ ଅର୍ ବହୁତ ଦୁଃଖିତ ହେଇଯିବେ, ଆପଣଙ୍କର ବହୁତ ବଡ଼ ଚେଞ୍ଜ ହେବ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କୁମ୍ଭ ରାଶି ବହୁତ ଖର୍ଚ୍ଚ ହେଇଯିବ ଆପଣଙ୍କର, ଟ୍ରାଭେଲ୍ କରିବେ, ଆଇସୋଲେଟେଡ଼୍ ଫିଲ୍ କରିବେ, ଆପଣଙ୍କୁ ଚ୍ୟାରିଟି ସହିତ କିଛି କନେକ୍ଟ ହେବେ, ସ୍ପିରିଚୁଆଲ୍ କାର୍ଯ୍ୟ କରିବାକୁ ଆଗ୍ରହ ଆସିବ, କିଛି ବଡ଼ ଲସ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେବ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମୀନରାଶି ଏକ ଫ୍ରେଣ୍ଡ ଏଣ୍ଟ୍ରି କରିବେ, ଆପଣଙ୍କର ଏକ କ୍ୟାରିୟର ମଧ୍ୟ କିଛି ଚେଞ୍ଜ ହେବ, ପବ୍ଲିକ କଣ୍ଟାକ୍ଟରେ ଆପଣଙ୍କୁ ମଧ୍ୟ ଚେଞ୍ଜ ହେଇଯିବ, ଆପଣଙ୍କୁ ବିଭିନ୍ନ ଦିଗରୁ ଲାଭ ମିଳିବ, କିଛି ପେଣ୍ଡିଂ ମନି ମିଳିବ, ଖୁସି ରହିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ହନୁମାନ ଭଗବାନଙ୍କର ପାଦରେ କଡ଼ା ପୂଜା କରିକି ଧାରଣ କରନ୍ତୁ।